ଅଧିକ ବୟସ ଦେଖନ୍ତୁ ଡେକୋରେସନ୍ 4 ଲକ୍ଷ ଟଙ୍କା ନେଇ ସଜେଇବା ଦେଖନ୍ତୁ ଗୀତ ନାଚ ଗୀତ ସବୁ ପ୍ରୋଗ୍ରାମ ସବୁ ନିଆଯାଇଛି ନାଚ ଗୀତ ସବୁ ପ୍ରୋଗ୍ରାମ ନିଆଯାଇଛି ମେନ୍ ଗେଟ୍ ଏଇଟା କେତେ ଡେକୋରେସନ୍ କେମିତି ସଜା ହେଇଛି ଦେଖନ୍ତୁ ଭିଡ଼ିଓଟି ଭଲ ଲାଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ କରିବେ ଗୀତ ନାଚ ଗୀତର ସବୁ ପ୍ରୋଗ୍ରାମ ରହିଛି ମୁଁ ଆଜି ଛେଳି ଚରେଇ ଯାଇପାରିବି ନାହିଁ ଭାଉଜ ମୁଁ ଆଜି ଛେଳି ଚରେଇ ଯାଇପାରିବି ନାହିଁ କାଲିଠାରୁ ମୂଷା ମାଟି ମିଶ ଭାତ ମୁଁ ଖାଇ ନାହିଁ ମୋ ଗୋଡ଼ ହାତ କ'ଣ ହେଇଯାଉଛି ଭାଉଜ ମୋ ଗୋଡ଼ ହାତ କ'ଣ ହେଇଯାଉଛି ମୋ ପାଖରେ ଚାଲିବାକୁ ବି ନାଚ ଗୀତର ପ୍ରୋଗ୍ରାମ ରହିଛି ଭାଉଜ ମୋ ପାଖରେ ବଳ ନାହିଁ କଳାଙ୍ଗ ହାଇସ୍କୁଲ ଭିତର ଦେଖନ୍ତୁ ପୁରା ସ୍ମାର୍ଟ ସ୍କୁଲ ହେଇଯାଇଛି ଦେଖନ୍ତୁ କଳାଙ୍ଗ ହାଇସ୍କୁଲ ଦେଖନ୍ତୁ ସ୍ମାର୍ଟ ସ୍କୁଲ ଦେଖନ୍ତୁ ଲେଖା ହେଇଛି କେମିତି କଳାଙ୍ଗ ହାଇସ୍କୁଲ Yeah.